କହିଲୁ ଟେନ୍ସ କେତେ ପ୍ରକାରର? ସାର୍ ଟେନ୍ସ ତ ତିନି ପ୍ରକାରର, ପାଷ୍ଟ ଟେନ୍ସ, ପ୍ରେଜେଣ୍ଟ ଟେନ୍ସ ଆଉ ଫ୍ୟୁଚର ଟେନ୍ସ। ଆଚ୍ଛା ଏଥର ସବୁଥିରୁ ଗୋଟେ ଉଦାହରଣ କହିଲୁ। ସାର୍ ଦେଖନ୍ତୁ, ପୂର୍ବରୁ ମୁଁ ଆପଣଙ୍କ ଝିଅକୁ ପସନ୍ଦ କରୁଥିଲି, ସେଇଟା ହେଉଛି ପାଷ୍ଟ ଟେନ୍ସ, କିନ୍ତୁ ଏବେ ମୁଁ ତାକୁ ଭଲ ପାଉଛି, ସେଇଟା ହେଉଛି ପ୍ରେଜେଣ୍ଟ ଟେନ୍ସ, କିନ୍ତୁ ଫ୍ୟୁଚରରେ ମୁଁ ତାକୁ ଧରିକି ପଳେଇବି, ସେଇଟା ହେଉଛି ଫ୍ୟୁଚର ଟେନ୍ସ। ତ କହିଲୁ ବହୁବଚନ କାହାକୁ କହନ୍ତି? ସାର୍ ବୋହୂ ଯେତେବେଳେ ତା ଶାଶୁ ଘରେ କାଟ ବାଛ କରେ ତାହାକୁ ବହୁବଚନ କହନ୍ତି। ତୁ ତୋ ପାଟି ଏଥର ବହୁତ ଚାଲୁଛି ନୁହଁ? ଏଥର କହିଲୁ ଦେଖିଆ ଆମର ତାଜମହଲ, ତାଜମହଲ ମ ସେଟା କିଏ କରିଥିଲେ କହିଲୁ? ସାର୍ ତାଜମହଲ ତ ମଜୁରିଆ ମାନେ କରିଥିଲେ। ମାନେ ମୁଁ କହିବାର କଥା ତ ବୁଝିପାରିଲୁନୁ। ଆରେ ସେଟା କିଏ ଆକ୍ଚୁଆଲି ତୋଳିଥିଲେ କିଏ? ସାର୍ ଠିକାଦାର ମାନେ କରିଥିଲେ। ଆଚ୍ଛା ପପୁ କହିଲୁ ରେ ବାପା, ଯୋଉ ଆମର ଡେଟ୍ ଆଉ ତାରିଖ ତା ଭିତରେ ଡିଫରେନ୍ସ କଣ ରହିଛି? ସାର୍ ଗାର୍ଲଫ୍ରେଣ୍ଡ ସହିତ ଗଲେ ଡେଟ୍ ଆଉ ଓକିଲ ସହିତ ଗଲେ ତାରିଖ। ତୁ ବାବା ଆଉ ପାଠ ସାଠ କିଛି ପଢୁନି ରେ ପୁଅ, ପୁରା ଭୁଲି ଗଲୁଣୁ ଆଉ। ହଉ ହଉ ତୋ ବାପା ଗୁରକ କହୁଛି। ହଉ ଆଜିର ତ କୋଶ୍ଚିନ୍ ସରିଗଲା। ଆଉ ଆପଣଙ୍କ ସହିତ ପୁଣି ଦେଖା ହବ ଆମର ଯୋଉ ନେକ୍ସଟ ଭିଡିଓରେ ହେଲା। ଆଉ ଲାଇକ୍ କମେଣ୍ଟ ମାର, ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ ମାର। ମୁଁ ଚାଲିଲି, ବାଏ ବାଏ।